ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କରିଥିବେ ତାର ଭ୍ୟାଲିଡିଟି ଥାଏ ଗୋଟେ 3 ବର୍ଷ କି 4 ବର୍ଷ ପାଖାପାଖି ଥାଏ। ବୁଝିପାରିଲେ କି? ସେଥିପାଇଁ ଆପଣମାନେ ଦେଖନ୍ତୁ ଆପଣ କେମିତି ବିନା ସାଇବର କ୍ୟାଫେ ବା ବିନା ଅଫିସ୍ ନ ଯାଇ ଆପଣ କେମିତି ନିଜ ମୋବାଇଲରେ ତାକୁ ରିନ୍ୟୁ କରିବେ ତାହା ମୁଁ ଆପଣଙ୍କୁ ଆଜି ଶିଖେଇବି। ଦେଖନ୍ତୁ, ଆପଣଙ୍କର ଯଦି ଏକ୍ସପାୟରି ଡେଟ୍ ହେବାକୁ ଆଉ ଗୋଟେ ଦିନ 2 ଦିନ ବାକି ଅଛି ବା ଗୋଟେ 2 ଦିନ ପାରି ଯାଇଛି କି ମାସେ ଭିତରେ ଯେଉଁ ଅଛି, ଯଦି ଆପଣ ପାରି ହେଇକି ତ ଆପଣମାନେ ସେଇଟା କ'ଣ କରିପାରିବେ, ତାକୁ ନିଜ ମୋବାଇଲରେ ହିଁ ତାକୁ ରିନ୍ୟୁ କରିପାରିବେ। ଯଦି ଚ୍ୟାନେଲରେ ସର୍ବପ୍ରଥମେ ଆସିଥିବେ ତାକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ, ନିଜ ସାଙ୍ଗସାଥିକି ଟିକେ ସେୟାର କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖଉଛି କେମିତିକା ନିଜ ମୋବାଇଲରେ ବସି ଆପଣ ରିନ୍ୟୁ କରିବେ। ଦେଖନ୍ତୁ, ତାହା ଉପରେ ରିନ୍ୟୁ ହେଲା, ତାହାର ଉପରେ ମାରିଲା ପରେ ଦେଖନ୍ତୁ, ଆପଣ ରିନ୍ୟୁ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ଟି ଆପଣଙ୍କର ଖୋଲିକି ଆସିବ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କ ନମ୍ବର ମାରିଲା ପରେ ଆକୁ ସବମିଟ୍ ମାରିବେ। ଦେଖନ୍ତୁ, ଏଇଟା ଆମର ପେଜ୍ ନାଁ ଡିଟେଲ୍ସ ପୁରା ଖୋଲିକି ଆସିଗଲା। ଦେଖନ୍ତୁ, ମୋର ଜଷ୍ଟ କିଛି ଦିନ ପୂର୍ବେ ମୁଁ ରିନ୍ୟୁ କରିଥିଲି। ରିନ୍ୟୁ ଏବେ ହେଇସାରିଛି। ସେଥିପାଇଁ ଦେଖନ୍ତୁ, ମୋତେ ଆଉ ରିନ୍ୟୁ କରିବା ପାଇଁ ଏବେ ପଡ଼ୁନାହିଁ। ଏବେ ମୋର ନ୍ୟୁ ଲେଖା ହେଇଛି, ମାନେ ଏବେ ନାହିଁ, ଅଲରେଡ଼ି ନଟ୍ ଡ୍ୟୁ ରିନ୍ୟୁଆଲ୍। ବୁଝିପାରିଲେ କି? ଆପଣ ସେଟା ଲେଖା ଥିବ ଯଦି ଆପଣ ଜାଣିବେ ଯେ ଆପଣଙ୍କର ଆଉ ରିନ୍ୟୁ ଡେଟ୍ ଆପଣଙ୍କୁ ଆସି ନାହିଁ ବା ରିନ୍ୟୁ ହେଇସାରିଛି। ବୁଝିପାରିଲେ କି? ଦେଖନ୍ତୁ, ଏଇ ଡେଟ୍ରେ ନାଁ ଆସିଯିବ। ତାପରେ ଗ୍ରାଜୁଏଟ୍ କେବେ କରିଥିଲେ ସେଟା ବି ଆସିଯାଇଥିବ। ଏନ୍ଓସି ଡିଟେଲ୍ସ ପୁରା ଆପଣଙ୍କର କ୍ଲିୟରଲି ଆପଣଙ୍କୁ ଆସିଯିବ।